ଆମେରିକାରେ ପ୍ରେମ ପାଇଁ ମରିବେ ମାଇ ମଶା, କୋଟି କୋଟି ଅଣ୍ଡିରା ମଶା ହେବେ ସେମାନଙ୍କ ମୃତ୍ୟୁର କାରଣ। ଜେନେଟିକ୍ ରୂପାନ୍ତରିତ ଅଣ୍ଡିରା ମଶା ନିପାତ କରିବେ ନିଜ ବଂଶ। ମଶା ପ୍ରେମ କରିବେ, ଏକଥା ଶୁଣିଲେ ଅଡ଼ୁଆ ଲାଗିବ ଆଉ ହସ ବି ଲାଗିବ, କିନ୍ତୁ କଥାଟା ବିଲକୁଲ ସତ। ମଶା ବଂଶର ବିଲୋପ ପାଇଁ ବୈଜ୍ଞାନିକ ପଦ୍ଧତିରେ ଏବେ ପ୍ରେମକୁ ମୁଖ୍ୟ ହତିଆର ଭାବେ ବ୍ୟବହାର କରିବାକୁ ଯାଉଛି ଆମେରିକା, ଯାହାର ପରିଣାମ ଭାବେ ଏହି ଦେଶର 2 ରାଜ୍ୟ ମଶାମୁକ୍ତ ହେବ ବୋଲି ଦାବି କରାଯାଉଛି। ପ୍ରେମର ଜହରରେ ନିଜ ବଂଶ ବୁଡ଼ାଇବେ ମଶା, ମାଇ ମଶା ବିଷାକ୍ତ ଅଣ୍ଡିରା ମଶାଙ୍କ ପ୍ରେମରେ ପଡ଼ିବେ। ସେମାନଙ୍କର ପ୍ରେମ ମିଳନ ମଶା ବଂଶବୃଦ୍ଧିର କାରଣ ହେବନି, ବରଂ ରୋଗ ସଂକ୍ରମଣ ସେମାନଙ୍କ ବଂଶନାଶ କରିବ। ଆମେରିକାର ଫ୍ଲୋରିଡା ଏବଂ କାଲିଫର୍ଣ୍ଣିଆ ରାଜ୍ୟରେ ଛଡ଼ା ହେବେ କୋଟି କୋଟି ଜେନେଟିକ୍ ରୂପାନ୍ତରିତ ଅଣ୍ଡିରା ମଶା। ଏମାନଙ୍କ ପାଇଁ ମରିବେ ବିଭିନ୍ନ ରୋଗରେ ସଂକ୍ରମିତ କରୁଥିବା ସ୍ତ୍ରୀ ମଶାଗୁଡ଼ିକ। ଆମେରିକା ସରକାରଙ୍କ ଏହି ମଶା ନିବାରଣ ପାଇଲଟ୍ ପ୍ରୋଜେକ୍ଟକୁ ଦେଶର ପରିବେଶ ସୁରକ୍ଷା ଏଜେନ୍ସି ମଞ୍ଜୁର କରିଛି। ବ୍ରିଟେନର ବାୟୋଟେକ୍ନୋଲୋଜି କମ୍ପାନୀ ଅକ୍ସିଟେକ୍ସ ବିକଶିତ କରିଛି କୋଟି କୋଟି ଜେନେଟିକ୍ ରୂପାନ୍ତରିତ ପୁରୁଷ ମଶା। ସ୍ତ୍ରୀ ମଶାଙ୍କ ପାଇଁ ଏମାନେ ବିଶ୍ୱ ପୁରୁଷ। ସ୍ତ୍ରୀ ମଶାମାନଙ୍କୁ ପ୍ରେମ ନିବେଦନ କଲାବେଳେ ଏମାନଙ୍କ ଦେହରୁ ନିର୍ଗତ ହେବ ଏକ ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍ ମାରିବ ସ୍ତ୍ରୀ ମଶାମାନଙ୍କୁ। ପୁରୁଷ ମଶା ମଣିଷଙ୍କ ପାଇଁ ହାନିକାରକ ନୁହନ୍ତି, ପୁରୁଷ ମଶା ମଣିଷ ରକ୍ତ ପିଅନ୍ତି ନାହିଁ, କେବଳ ସ୍ତ୍ରୀ ମଶା ହିଁ ମଣିଷର ରକ୍ତ ଶୋଷନ୍ତି। ଅଣ୍ଡା ଦେବା ପାଇଁ ସ୍ତ୍ରୀ ମଶା ପିଅନ୍ତି ମଣିଷ ରକ୍ତ ଓ ଏହା ସହ ରୋଗ ସଂକ୍ରମଣ କରନ୍ତି। ଜେନେଟିକ୍ ରୂପାନ୍ତରିତ ପୁରୁଷ ମଶାଙ୍କ ବିଷାକ୍ତ ପ୍ରେମ ରକ୍ତ ପିଆ ସ୍ତ୍ରୀ ମଶାଙ୍କ ଜୀବନ ନେବ। ଅକ୍ସିଟେକ୍ ଦ୍ୱାରା ବିକଶିତ ଏହି ବିଶ୍ୱ ପୁରୁଷ ମଶା ଡେଙ୍ଗୁ, ଜିକା, ୟେଲୋ ଫିଭର, ଚିକେନଗୁନିଆ, ମ୍ୟାଲେରିଆ ଭଳି ମଶାଙ୍କ ଦ୍ୱାରା ସଂକ୍ରମିତ ରୋଗକୁ ରୋକିବେ। ରୋଗ ସଂକ୍ରମଣ କରୁଥିବା ମଶାଙ୍କ ପାଇଁ ପ୍ରେମ ହେବ ଜହର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।